ଏହି ଭିଡ଼ିଓ କେବଳ ଏକ ଦୃଶ୍ୟ ନୁହେଁ, ଏହା ଭକ୍ତିର ଶକ୍ତି। ଜୀବନରେ କେବେ ଏକା ଲାଗିଲେ ଚୁପଚାପ ମାଙ୍କ ନାମ ନିଅ, ଦେଖିବ ଭିତରୁ ଏକ ଶକ୍ତି ମିଳିବ। ଦୁନିଆ ସବୁବେଳେ ପଚାରେ, ଭଗବାନ କେଉଁଠି ଅଛନ୍ତି? କିନ୍ତୁ ମୁଁ କହେ, ଯେଉଁଠି ଭକ୍ତି ଅଛି ସେଠି ଭଗବାନ ଅଛନ୍ତି। ଦୁନିଆ କହେ ଭଗବାନ କେବଳ ମୂର୍ତ୍ତି, କିନ୍ତୁ ଯେଉଁଠି ସତ୍ୟ ଭକ୍ତି ଥାଏ ସେଠି ମା ମଙ୍ଗଳା ନିଜେ ବାସ କରନ୍ତି। ମା ମଙ୍ଗଳାଙ୍କ ଦରବାରରେ ଧନୀ ଗରିବ କିଛି ନାହିଁ। ଯାହାର ମନରେ ସତ୍ୟ ଭକ୍ତି ଅଛି, ସେଇ ମାଙ୍କ ସବୁଠାରୁ ନିକଟରେ ଅଛି। ଆଖିରେ ଲୁହ ନେଇ ଯିଏ ମାଙ୍କୁ ଡାକେ, ମା ତାର କଷ୍ଟ କେବେ ଅଣଦେଖା କରନ୍ତି ନାହିଁ। ଜୀବନରେ ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ମା ମଙ୍ଗଳା ନିଜ ଭକ୍ତଙ୍କ ହାତ ଧରନ୍ତି। ମାଙ୍କ ମନ୍ଦିରକୁ ଯାଇ ମନ ଖୋଲି କାନ୍ଦି ଦେଖ, ମନ ଏତେ ହଲକା ଲାଗିବ। ଜଣେ ମା ନିଜ ଛୁଆର ଦୁଃଖକୁ କୋଳରେ ନେଇଯାଇଛି। ଭକ୍ତି ଥିଲେ ପଥର ମଧ୍ୟ ଭଗବାନ ହୋଇଯାଏ। ଆଉ ଯେଉଁଠି ମାଙ୍କ ଆଶୀର୍ବାଦ ଥାଏ, ସେଠି ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଜୟ ମା ମଙ୍ଗଳା। ମନରୁ ଗୋଟିଏ ଥର ଜୟ ମା ମଙ୍ଗଳା ବୋଲି ଡାକି ଦେଖ, ଭାଙ୍ଗି ଯାଇଥିବା ମନରେ ମଧ୍ୟ ନୂଆ ଆଶା ଜନ୍ମ ନେବ।